ଏଇ ଜାଗାରେ ଗ୍ରହ ଖଣ୍ଡନ ଆଉ ମାନସିକ ପୂରଣ କରିବା ପାଇଁ ଲୋକେ ବହୁତ ଜାଗାରୁ ଆସୁଛନ୍ତି। ସନ୍ତାନ ପ୍ରାପ୍ତି ନ ହବ, ଇଏ ଘରେ ଟିକେ ନା ଲଗ୍ନ କରନ୍ତି। Welcome to my daily vlog number 2। ବହୁତ ଦିନ ପରେ ସକାଳୁ ସକାଳୁ ମୁଁ ବାହାରି ଗଲି ବରାଳ ବାଲୁଙ୍କେଶ୍ୱର ମନ୍ଦିର। ପୁରୀରୁ 22 କିଲୋମିଟର ଡିଷ୍ଟାନ୍ସ ଏବଂ ପଟ୍ଟନାୟକିଆ ଛକରୁ 2.6 କିଲୋମିଟର ଡିଷ୍ଟାନ୍ସ ରେ ଏହି ମନ୍ଦିର। କୁହାଯାଏ, ପ୍ରଭୁ ଶ୍ରୀରାମ ଏହି ଜାଗାରେ ଶିବଲିଙ୍ଗ ସ୍ଥାପନ କରିଥିଲେ। ମୁଁ ସେ ଜାଗାରେ ପହଞ୍ଚିଲା ପରେ ଦେଖିଲି ଭକ୍ତମାନଙ୍କର ଗହଳି। ଗ୍ରହ ଖଣ୍ଡନ, ମାନସିକ ପୂରଣ ପାଇଁ ଆସିଥିଲେ ବହୁତ ଜାଗାରୁ ଲୋକମାନେ। ଏ ପ୍ରଭୁଙ୍କର ମୁଖ୍ୟ ହେଉଛି ମାନସିକ। ପ୍ରଥମ ଦିନ ଭକ୍ତ ଆସୁଛନ୍ତି, ସଂକଳ୍ପ କରି ବସଉଛନ୍ତି, ପୂଜାବିଧିର ନୀତିକାନ୍ତି କରାଯାଉଛି, ବଜ୍ର ବିଭୂତି ପାଦୁକ ନେଇକିରି ଘରକୁ ଯାଉଛନ୍ତି। ଘରେ ନିଷ୍ଠାର ସହିତ 21 ଦିନ ଯାଏ ଆମିଷ, ପିଆଜ ରସୁଣ, ପୋଡା ପିତା, ପରପାକ ନିଷ୍ଠାର ସହିତ ପାଳନ କଲେ ସନ୍ତାନ ପ୍ରାପ୍ତି, ବିବାହ ନ ହେଉଥିଲେ, ଶରୀର ଅସୁସ୍ଥଗତ, cancer, kidney fail, liver fail, paralysis ପ୍ରତ୍ୟେକଟି ପାଇଁ ଏ ବରାଳ ପ୍ରସିଦ୍ଧ ଠାକୁର। ହଁ ଆଜ୍ଞା, କୁହାଯାଏ ଭକ୍ତି, ଭାବ, ଭରସା। ଭକ୍ତିରେ ଭାବ ରଖି ପ୍ରଭୁଙ୍କୁ ଭରସା କଲେ ସବୁ କିଛି ମିଳିଥାଏ। ସେଇ ଭକ୍ତି ଭାବରେ ହିଁ ଏଠି ଲକ୍ଷାଧିକ ଭକ୍ତ। ମୁଁ ତ ଆଜ୍ଞା ବହୁତ ଦିନ ପରେ ଯାଇଥିଲି, ସେଥିପାଇଁ ବୁଲାବୁଲି ସାରି ମୁଁ ଟିକେ ପ୍ରସାଦ ବି ପାଇଲି।